ଆମେ ବର୍ତ୍ତମାନ ପହଞ୍ଚିଛୁ କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଆମେ ଏଭଳି ଏକ କୁନି ଝିଅ ସହିତ ସାକ୍ଷାତ କରିବୁ ଯାହାଙ୍କୁ ବୟସ ମାତ୍ର 8 ବର୍ଷ ଏବଂ ତୃତୀୟ ଶ୍ରେଣୀ ପାଠ ପଢ଼ୁଛନ୍ତି। ଆଜି 40ରୁ 50 ପ୍ରକାର ଯୋଗ କରି ଆଜି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଆମେ ଅଧିକ ତାଙ୍କ ସହିତ ଆଜି ଆଲୋଚନା କରିବା। ଆମ ସହିତ ତାଙ୍କ ପରିବାର ଅଛନ୍ତି, ସେ ମଧ୍ୟ ଅଛନ୍ତି, ଯାହାଙ୍କ ନାମ ହେଉଛି ସାହି ଶୁଭଶ୍ରୀ ସାହୁ। ତ ଆଲୋଚନା କରିବା, ଅଧିକ ଆଲୋଚନା କରିବା, କ'ଣ କେତେ ପ୍ରକାର ସେ ଯୋଗ ଶିଖିଛନ୍ତି ଏବଂ ତାଙ୍କ ପରିବାର କେତେ ଏଥିରେ ତାଙ୍କୁ କୋପରେଟ୍ କରୁଛନ୍ତି ବା ପ୍ରୋତ୍ସାହନ ଦେଉଛନ୍ତି, ସେଟା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଝିଅ? ମୋ ନାଁ ସାହି ଶୁଭଶ୍ରୀ ସାହୁ। କେଉଁଥିରେ ପାଠ ପଢ଼ୁଛ? 3 କ୍ଲାସ୍। କେବେଠୁ ଯୋଗ ଶିଖିଲଣି? 7-8 ମାସ ହେଲାଣି ଯୋଗ ଶିଖିଲଣି। କ'ଣ କ'ଣ ସବୁ ଯୋଗ ଶିଖିଛ, କେତେ ପ୍ରକାର ଯୋଗ ଶିଖିଛ? 40-50ରୁ ଅଧିକ ଯୋଗ ଶିଖିଛି ବା ଆହୁରି ଯୋଗ ଶିଖିବାକୁ ଚେଷ୍ଟା କରୁଛି। କିଛି ନାଁ କହିପାରିବେ ଯୋଗ ଯୋଗ ଶିଖିଛନ୍ତି? ସଲଭାସନ, ତିତିଭାସନ, ଗର୍ଭାସନ, କୁକୁଟାସନ, କୁକୁଟାସନ, ମଣ୍ଡୁକାସନ, ଚକ୍ରାସନ, ଆଉ କୁଣ୍ଡଲିନାସନ, ଆଉ ଚକ୍ରବନ୍ଧାସନ, ଦଣ୍ଡବିଣ୍ଡାସନ, ଏସବୁ ଆଉ କିଛି ଅଧିକ ନାଁ ଜାଣିଛି। ତ ଏଥିରେ ଆପଣଙ୍କୁ କିଏ ଏତେ ପ୍ରୋତ୍ସାହନ ଦେଲା ଆପଣ ଅଧିକ ଜାଣନ୍ତୁ, କାହାଠୁ ଶିଖିଲେ? ମାମା ବାବା ଏମାନେ ମୋତେ ଆଗକୁ ନେବାକୁ ଚେଷ୍ଟା କରନ୍ତି। ସେମାନେ ଆହୁରି ମୋତେ କୁହନ୍ତି କରିବାକୁ, ଯେମିତିକି ମୁଁ ଆହୁରି ଭଲ କରେ। ତ ପୁଟ ପଟେ ପାଠପଢ଼ା, ଅନ୍ୟ ପଟେ ପୁଣି ଯୋଗ କେମିତି କର? ମୁଁ 4:00 ବେଳେ ସକାଳେ ଯୋଗ କରେ ଆଉ ସବୁ ଟାଇମ୍ ପାଠ ପଢ଼େ। ଆଗକୁ କ'ଣ ଲକ୍ଷ୍ୟ ରଖିଛ? ଆଗକୁ ମୁଁ ଗୋଟେ ଯୋଗ ଟିଚର ହେବା ପାଇଁ ଚାହେଁ। ତ ଶୁଣୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ସେଇ 8 ବର୍ଷର କୁନି ଝିଅ, କ'ଣ ତାଙ୍କର ଆଗକୁ ଲକ୍ଷ୍ୟ ରହିଛି ତାହା ମଧ୍ୟ ଆଲୋଚନା କରୁଥିଲେ। କିଭଳି ଭାବରେ ସେ ଆଗକୁ ଜଣେ ଯୋଗ ରାଣୀ ହେବେ, କିଭଳି ଲୋକମାନଙ୍କୁ ପିଲାମାନଙ୍କୁ ଶିକ୍ଷା ଦେବେ, ରୋଗର ଯେଉଁ ରୋଗ ହେଉଛି ଏହାକୁ ନିରାକରଣ କରିବା ପାଇଁ ଯୋଗ ନିହାତି ଆବଶ୍ୟକ, ତାହା ପ୍ରଚାର ପ୍ରସାର କରିବେ। ତ ସେଟା ସହ ଆମ ସହିତ ଆଉ ତାଙ୍କ ମାଆ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କହିବେ? ସୁଭଦ୍ରା ସାହୁ। ଆଜ୍ଞା, କ'ଣ ହେବେ ଆପଣଙ୍କର? ଇଏ ମୋ ଝିଅ ହେବ। ତ କ'ଣ ଆପଣ ଲକ୍ଷ୍ୟ ରଖିଛନ୍ତି ପିଲାକୁ ଏତେ ବାଟ କ'ଣ ଭାବୁଛନ୍ତି? କ'ଣ ତାହାର ଯାହା ଇଚ୍ଛା ଅଛି ସେ ସେୟା କରୁ, ଆଉ ସିଏ ଚାହୁଁଛି ଯାହା ଚାହୁଁଛି ଯୋଗ କରିବାକୁ, ଡ୍ୟାନ୍ସ କରିବାକୁ ଆମେ ଚାହୁଁଛୁ, ସେ ବି ସବୁ କରୁ। ତାପରେ ତାର ଇଚ୍ଛା ଯେଉଁଟା ଆମେ ତାକୁ ସେଇଥିରେ ଆଗ୍ରହ କରାଉଛୁ, ଏଇଟା କରେ ସେଇଟା କରେ, ଏମିତି ଟାଇମ୍ ଦେଉଛୁ ତାକୁ। କେବେଠୁ ଆଗ୍ରହ ଆସିଲା? ତା 3 ବର୍ଷରୁ ସେ ଡ୍ୟାନ୍ସ ପ୍ରାକ୍ଟିସ୍ ଡ୍ୟାନ୍ସ କରେ, ଡ୍ୟାନ୍ସରୁ ଧୀରେ ଧୀରେ ଯୋଗ ଆଡ଼ିକି ଆଟ୍ରାକ୍ଟ ହେଲା, ତାପରେ ଯୋଗ ଶିଖିଲା। ଏବେ ପ୍ରାୟ ସବୁଆଡ଼େ ଯୋଗ ସେ କଲାଣି, ଯାଇକି ଆସାମ ମାନେ ଅନଲାଇନ୍ରେ ସବୁ ତାର ଚାଲିଥିଲା, ଏବେ କଟକ ଭୁବନେଶ୍ୱରରେ ଯାଇ କରିକି ଆସି ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଚାଲିଛି ତା ସବୁ ପ୍ରୋଗ୍ରାମ୍। ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଝିଅ? ତ ଆଗ୍ରହ ଅଛି ବାବଦରେ, ଲକ୍ଷ୍ୟ ତ ତା ଉପରେ ଆମେ ଡିପେଣ୍ଡ କରୁଛୁ, ସିଏ ଯାହା ଚାହିଁବ ସେ ହେବ। ତ ଗୋଟେ ଗୋଟେ ପାଠପଢ଼ା ଅନ୍ୟ, ହଁ ସେଇଟା ଗୋଟେ ଗୋଟିଏ କଷ୍ଟ ହେଉଛି, ଯୋଗ କହୁଛି କଷ୍ଟ ହେଉଛି, ତଥାପି ସେ ସବୁ କିଛି କରିଚାଲିଛି। ଆପଣ କେତେ ଖୁସି ଅଛନ୍ତି? ଆପଣ ବହୁତ ଆମେ ଖୁସି ଅଛୁ ତା ଭିତରେ। ଯୋଗଟା ତା ଟାଇମ୍ ଟେବୁଲ କରିଦେଇଛୁ, ସକାଳେ 4 ବେଳେ ରଖିଦେଇଛୁ, ଆଉ ଟିଉସନ୍ ଟାଇମ୍ ଅଛି, ସ୍କୁଲ୍ ଟାଇମ୍ ଅଛି, ସ୍କୁଲ୍ ଟାଇମ୍ଟା ମର୍ଣ୍ଣିଂ ଟାଇମ୍ ରହୁଛି, ଟିଉସନ୍ଟା ତା'ର ଇଭିନିଂରେ ରହୁଛି, ତା ଭିତରେ ଟ୍ୟାକ୍ସ ଫ୍ୟାକ୍ସ ବି ହୋଇପାରୁଛି, ଆଡ଼ଜଷ୍ଟ ସବୁ କରିଦେଉଛୁ ଆଉ। ଶୁଣୁଥିଲେ ଆମ ସହିତ ସେଇ ସାଇ ଶୁଭଶ୍ରୀ ସାହୁଙ୍କର ମା ଆମ ସହିତ ଆଲୋଚନା କରୁଥିଲେ, ତାଙ୍କୁ କିଭଳି ଭାବରେ ସେ ପ୍ରୋତ୍ସାହନ ଦେଉଛନ୍ତି ଆଗକୁ ସେ ଭଲ ଜଣେ ଯୋଗ ଗୁରୁ ହୋଇପାରିବ, ଗୋଟେ ପଟେ ପାଠପଢ଼ା, ଅନ୍ୟପଟେ ପୁଣି ଯୋଗ, ଏଇ ଦୁଇଟା ଯାକକୁ କେମିତି ଆଗକୁ ନେଇ ସେ ଭଲ ମଣିଷ ହେବ, ଭଲେ ଭଲ ଜଣେ ଶିକ୍ଷାବିତ ହୋଇପାରିବ ଯୋଗର, ଆଉ ତା ସହିତ ପୁଣି ଭଲ ପାଠ ପଢ଼ିବା, ଏ ଉଭୟଙ୍କୁ ସେ ଯେଭଳି ଭାବରେ ମ୍ୟାନେଜ୍ କରି ବା ପ୍ରୋତ୍ସାହନ ଦେଇ ଆଗକୁ ନେଇପାରିବେ ସେ ମଧ୍ୟ ଆଲୋଚନା କରିଥିଲେ। ତ ନିଶ୍ଚିନ୍ତ ଭାବରେ ଆଗକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ଶୁଭଶ୍ରୀ, ତ ନିଶ୍ଚିନ୍ତ ଭାବରେ ସେ ସଫଳ ହୁଅନ୍ତୁ ଆମର ମଧ୍ୟ କାମନା। କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଫର୍ଗସ୍ ନ୍ୟୁଜ୍।